କଟନୀ ଛଟନୀ ପାଇଁ କାନ୍ଦୁଛି ଚାଷୀ। କଳାହାଣ୍ଡିରେ ଚାଷୀ ମିଲର୍ସ ମୂଲଚାଲ, ଧାନ ଉଠାଇବାକୁ ହେଉଛି ଡିଲ। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଦୁର୍ଦ୍ଦଶା ସାଙ୍ଘାତିକ, କିନ୍ତୁ ଦୁଃଖ ନ ଦେଖି ଚାଷୀଙ୍କ ସହ ସାଙ୍ଘାତିକ ଖେଳ ଖେଳୁଛନ୍ତି ମିଲର୍ସ। କଳାହାଣ୍ଡିରେ ଚାଷୀଙ୍କୁ ଫୁଲ୍ ଏଫେକ୍ୟୁ ମାନକତା କହି କରୁଛନ୍ତି ବ୍ଲାକମେଲିଂ। କେଉଁ ମଣ୍ଡିରୁ କେତେ ଉଠିବ, ମିଲର୍ସ ଚାଷୀଙ୍କ ସହ କରୁଛନ୍ତି ମୂଲଚାଲ। ଭବାନୀପାଟଣା ବ୍ଲକ କର୍ଲାପଡ଼ା ଧାନ ମଣ୍ଡିରେ ଦୀର୍ଘ ଦିନରୁ ଜଣେ ଚାଷୀର ଧାନ ପଡ଼ି ରହିଥିବା ବେଳେ ଏହାକୁ ଉଠାଇବା ପାଇଁ ମିଲର୍ସକୁ ମାରିବାକୁ ପଡ଼ୁଛି ତେଲ। ଥରେ ଶୁଣନ୍ତୁ ଏହି ଅଡିଓ, କିଭଳି କଟନୀ ଛଟନୀ ନ କରିବାକୁ କାକୁତି ମିନତି ହେଉଛି ଚାଷୀ। ଆମେ ଏଇଟା ଚାଷୀ ଏକା ଅଛେ ସାର, ଗୋଟେ ରିକ୍ୱେଷ୍ଟ କରୁଛୁ। ସବୁ ତ ଚାଷୀ ଭାଇ, ଟ୍ରେଡର ତ କଳାହାଣ୍ଡିରେ ଗୋଟେ ବି ନାଇଁ, ସବୁ ଚାଷୀ କା ହେଇଛନ୍ ନା। ଗୋଟେ ଆମର ରିକ୍ୱେଷ୍ଟ ଅଛି ସାର, ଟିକେ ରିକ୍ୱେଷ୍ଟ ଟିକେ ଆପଣ ଇଏ କର। କାଇଁଟା ରିକ୍ୱେଷ୍ଟ କହି ଦଉ ସାର, କାଇଁ ଯେ ଆମର ଧାନଟା ମାନେ ଏବେ ଯେନ୍ଟା ଅଛି ସାର, କର୍ଲାପଡ଼ା ମଣ୍ଡିର ଯେନ୍ଟା ମାନେ ଆମରଟା ମାନେ ଚାଷୀରଟା, ଏଟଲିଷ୍ଟ ଚାଷୀରଟା ଯେନ୍ଟା ଯାଉଛି ସାର, ଛଅ ରେ ଏଖା ଇଏ କରନ୍, ପାଞ୍ଚଟା ସେଟା ସାତ କଥା କହୁଛନ୍, କି ହେଲେ ଛଅ କରନ୍ ଆଜ୍ଞା, ସାତ ନେଇ କରନ୍ ନା। ସେନା କାଲି ବି ଉଠିଛି ସାତ ରେ, ସାତ ରେ ନେଇ ଉଠିଛି ଆଜ୍ଞା, ଛଅ ରେ ଉଠିଛି ଆଜ୍ଞା। ଠିକ ଅଛେ, ମୁଁ ପାଡ଼ିକେ କଥା ହଉଛେ, କାଣ କହୁଛେ ହେଲା ଯେ ଛଅ କରନ୍ ଆଜ୍ଞା, ଜେନେରାଲି ଛଅ କରନ୍, ଆପଣଙ୍କ ଗୋଟେ ରିକ୍ୱେଷ୍ଟ ରଖ, ମୁଁ ପାଡ଼ିକେ କଥା ହଉଛି। ଅନ୍ୟପଟେ ମଣ୍ଡିରୁ ଧାନ ଉଠାଇବା ସହ ଟୋକନ ରିଜେନେରେଟ୍ କରିବା ପାଇଁ ଦାବି କରିଛି ବିଜେପି। ଚାଷୀ ସମସ୍ୟା ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ବିଜେପି ଆଜି ସମସ୍ତ ମଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି। ଚାଷୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିଛି ବିଜେପି। ଚାଷୀଙ୍କ ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। 220 ମଣ୍ଡିରୁ ପାଖାପାଖି 30 ମଣ୍ଡି ବନ୍ଦ ଅଛି, ବାକି 180 ମଣ୍ଡିରେ ଭାରତୀୟ ଜନତା ପାର୍ଟି ଆଜି ସବୁ ଜାଗାରେ ଧାରଣା ଦେଇଛି ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଯେ ଶୀଘ୍ର ଧାନ ଉଠାଅ, ଧାନ ମଣ୍ଡିରେ ଅନେକ ଧାନ ପଡ଼ିକି ରହିଛି, କଟନୀ ଛଟନୀ ବନ୍ଦ କର, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଅ। ଏବଂ ଯେଉଁ ଟାର୍ଗେଟ୍ ଆଜି ବି ସରକାର ପାଖରେ, ଆପଣ ଜିଲ୍ଲା ପ୍ରଶାସନ ପାଖରେ ପାଖାପାଖି 4 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ୍ ଅଛି, ତାକୁ ଇମିଡ଼ିଏଟ୍ ଉଠାଅ। ଏବଂ ଯେନ୍ ପଡ଼ିଥିବା ଏକ୍ସଟ୍ରା ଆଉ 5 ଲକ୍ଷ କ୍ୱିଣ୍ଟାଲ ଧାନର ଆବଶ୍ୟକତା ଅଛି ଉଠାଇବାର, ସେଇଟା ରାଜ୍ୟ ସରକାର ଟାର୍ଗେଟ୍ ଦେଉ, ତୁରନ୍ତ ଉଠାଉ। ଯଦି ଉଠାଇଲା ନାହିଁ, ଆମେ ଦିନେ ଦୁଇ ଦିନ ଧାରଣା ଦେବୁ, ଶୀଘ୍ର ଯଦି ଉଠିଲା ନାହିଁ, 3 ଦିନ 4 ଦିନ ପରେ ଆମେ ରାସ୍ତାରୋକ କରିବୁ। ସେ ସମୟରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାହାରି ପାଇଁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହେ। ବେଡ଼ି ଉପରେ କରୋନା ମାଡ଼, ଖୋଲା ଆକାଶ ତଳେ ଚାଷୀର ବର୍ଷକର ପରିଶ୍ରମ, ଶୀତ କାକରରେ ପଡ଼ି ରହି ଧାନ ବସ୍ତାକୁ ଜଗୁଛି ଚାଷୀ। କେବେ ଦୂର ହେବ ଚାଷୀ ସମସ୍ୟା? ନା ମଣ୍ଡିରୁ ଉଠୁଛି ଧାନ, ନା ଦୂର ହେଉଛି ସମସ୍ୟା। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।